नमस्कार सुधांशु आर्ट एट को स्वागत दर्शक बंधु एक गुरुत्वपूर्ण प्रसंग को नहीं आज आलोचना करवाक जाऊँ भुशुड़ी गला आम देशर अर्थनीति जिते बड़े राज्यर होशर हो विभिन्न गणमाध्यम पपागंडा करणमाध्यम किंतु आज पर्यंत के बुझाप चेष्टा करना आम देशर अर्थनीति जीडीपी के स्थल स्तर को गला जदि आम देखा 2014 निर्वाचन पर जो सरकार नुआ सरकार आसिले अमल पूर्व कौन कौन घटी जिते बड़े एग्रीकल्चर इंडस्ट्री आउ सर्विस क्षेत्र में आम बारंबार पछक जाऊँगी एवं जीडीपी कौ ईर अच्छी आज आम सहित आलोचना करने अच्छा इकोनोमिस्ट प्रदीप पंडा जिते दर्शक बंधु आज श्रीजुत पंडा आम जोड़ी सुधांशु आर्ट एट्रे ये गुरुत्वपूर्ण प्रसंग नवार कारण हूँ जितेबले अर्थनीति आमर भुशुड़ी पड़ू आमर मेरुदंड भांगी पड़ू आम कमी सशक्त भारत करवा कितु नेता मैंने स्वार्थ साधन पर विभिन्न समय विधानसभा हूँ लोकसभा हूँ राज्यसभा हूँ से मैंने तुम्बितपान करो कौन कथार किसी मूल्य नहीं कथा को लेकिन पूरा तुम्बितपान चली कथा एत बाट पड़ जाऊँचे पर्सनाल आक्षेप बढ़ जाऊँ श्रीजुत पंडा देशर अवस्था बर्तमान शोचन आड़ गति कर 2014 रु देश में नुआ सरकार आसी आम राज्य में कंटिन्यू 22 वर्ष होगा गोटे सरकार चलती आम देशर अर्थनीति आम राज्यर अर्थनीति बर्तमान कौ सिचुएसन गति कर नमस्कार देखु गोटे देशर कि राज्यर अर्थनीति केते गोटी मानदंड डिपेंड करता है माक्रो इकोनॉमिक इंडिकेटर कहते ता भितर आपणकर जदि देखिबे मुख्यतः 5-6 इंडिकेटर आए ग्रॉस डोमेस्टिक प्रोडक्ट सकल घरेलू उत्पाद जीडीपी ग्रोथ रेट गोटे इम्पोर्टेंट ता सहित आपणकर इन्फ्लेशन रेट के दरदाम वृद्धि के सहित अनएम्प्लॉयमेंट रेट के सहित आम देखा कि आम करेंट अकाउंट डेफिसिट आउ फॉरेन एक्सचेंज रिजर्व रे केते कि आमर बैलेंस रोची ता सहित गोटे इंडिकेटर जोड़ी हो फिस्कल डेफिसिट वित्तीय नियंत्रण तार को आम देखा डेट टू जीडीपी रेशियो कि देखी थाए जी आम राज्यर कि देशर सकल घरेलू उत्पाद जीडीपी रे केते भाग ऋण भार रही आपंकर हेल्थ देखी थाए एगुरा जदि आम केयरफुली ऑब्जर्व करिबा 2014 ऑनवर्ड्स आपणकर इंडिकेटर सबु माक्रो इंडिकेटर रे आपण ग्रोथ रेट कम कमी चलती सबु तलगामी जमी आप देखते जीडीपी ग्रोथ रेट आपणकर 2013 से क्वार्टर में पाखापाखि 10% थी से कमी कमी 2019 3% को पलि कोरोना पूर्व 3% पलि सब दोष लदी जाऊँगी कोरोना पर कि कोरोना पूर्व ही 3% ग्रोथ पलि बर्तमान तो माइनस जा वर्ष निर्मला सीतारमण कही कि 9.2% ग्रोथ रेट हम कि फास्ट क्वार्टर जो फिगर पूरा आसला कि एस्टिमेटेड फिगर बहुत गुड़ा एजेन्सी इंटरनाल एजेन्सी जमी वर्ल्ड बैंक होगला क्रिसिल होगला एम कौन 5% ग्रोथ बढ़िया कष्ट हो तो 5% ग्रोथ रि रे जो इकोनॉमी आपणकर 130 कोटी आम लोक 5% ग्रोथ जदि र जोड़ा 10% प्लस रे ग्रोथ करता तो ऑब्वियसली आपणकर सबु दिगरे आपण कमुची एग्रीकल्चर ग्रोथ माइनस रे गला इंडस्ट्रियल सेक्टर ग्रोथ स्टैग्नेंट रही सर्विस सेक्टर भी ग्रो करनी ता सहित अन्य दिग गुरा जदि आम देखा जमी इन्फ्लेशन दरदाम वृद्धि गोटे बहुत बड़ समस्या बर्तमान बिकट समस्या आपण जानपी कहूँ गोटे कमिटी थाए रिजर्व बैंक ऑफ इंडिया रो मॉनिटरी पॉलिसी कमिटी सेटा कही था कि आम दरदाम लक्ष्मण रेखा हो 6% 6% जदि देउची भल नुह विगत वर्ष भितर आमर होलसेल प्राइस इंडेक्स किंबा कंज्यूमर प्राइस इंडेक्स दुटाक 6% क्रॉस कर 10% क्रॉस कर गला इनफैक्ट कंज्यूमर प्राइस इंडेक्स 12% भी जा सारे मैंने डबल आपण मुद्रास्थिति हार बहुत बिकट ता सहित आपण मैंने न्यूज रे देखी थे रिपोर्ट रे पढ़ी थे अनएम्प्लॉयमेंट रेट 45 वर्ष सबुठ लोएस्ट अच्छे हाईएस्ट अनएम्प्लॉयमेंट रेट सीत पंडा देखो जो 2014 रे यूपीए सरकार 2 चलता ये नुआ सरकार नारा देते महंगाई माड़ एत बढ़ जा गैस हो पेट्रोल हो सब जिनसले आम देशर लोन संख्या थी 77 लक्ष कोटी एवं आस पहुँचला 243 लक्ष कोटी पहुँचला जदि एत विकास हो मोदी जी कहते हैं अर्थनीति एत डाउन आम कहीं ऋण भार मुंडो देखो
ବହୁତ ସମସ୍ତଙ୍କର ମନେ ଅଛି ବହୁତ ହୁଏ ମହଙ୍ଗାଇ କେ ମାର ଅବକି ବାର ମୋଦି ସରକାର ଏଇଟା ସବୁ ସ୍ଲୋଗାନ ଥିଲା ଆଉ ସେଇ ସ୍ଲୋଗାନକୁ ଦେଇକି ଦୀପ ଟର୍ମ ଜିତିଲେ କିନ୍ତୁ ଆପଣଙ୍କର ମୁଦ୍ରାସ୍ଫୀତି 9% କେବେ କ୍ରସ୍ କରିନଥିଲା ବର୍ତ୍ତମାନ 12% ଟଚ୍ କରିଗଲାଣି ସେଇଟା ଗୋଟେ ଜିନିଷ ତା ସହିତ ଆପଣ ଯେଉଁ ଋଣଭାର କଥା କହିଲେ ସେ ଋଣଭାର ଯଦି ଆପଣ ଚିନ୍ତା କରିବେ ଆମେ ଶ୍ରୀଲଙ୍କା ଇକୋନୋମି ଆଡ଼କୁ ଗଲେଣି ଶ୍ରୀଲଙ୍କା ଇକୋନୋମି କୋଲାପ୍ସ କରିବାର ମୁଖ୍ୟ କାରଣ ହେଉଛି ତାଙ୍କର ଡେ ଟୁ ଜି ଡି ପି ରେସିଓ ଋଣଭାର 125% ମାନେ 100 ଟଙ୍କା ଯଦି ଆପଣ ଇନକମ୍ କରୁଛନ୍ତି 125 ଟଙ୍କା ଋଣ ମାଇନସ୍ରେ ଚାଲୁଥିଲା ସେମିତି ଆପଣ ଯଦି ଆମର ଇଣ୍ଡିଆନ୍ ଇକୋନୋମିର ଦେଖିବେ ଗତ ବର୍ଷ ମାନଙ୍କରେ ଆମର ଡେ ଟୁ ଜି ଡି ପି ରେସିଓ 62% ଥିଲା ଆଉ ସେଇଟା ବର୍ତ୍ତମାନ ବଢ଼ି ବଢ଼ିକି 96% ହେଲାଣି ମାନେ ଆପଣ ଚିନ୍ତା କରନ୍ତୁ 100 ଟଙ୍କା ଆପଣଙ୍କର ଯେତିକି ପ୍ରଡକ୍ସନ୍ କରୁଛନ୍ତି ସେଥିରେ 96 ଟଙ୍କା ଋଣ ଆପଣଙ୍କ ଋଣ ଭାର ବଢ଼ି ବଢ଼ି ଯାଉଛି ଯେମିତି ଆପଣ କହିଲେ ଆପଣଙ୍କର ମୂଳ ଯେତିକି ସୁଧ ସେତିକି ହେଲାଣି ସୁଧ ସେତିକି ହେଲାଣି ଆପଣ ସୁଧ ରିପେମେଣ୍ଟ କରିଚାଲିଛନ୍ତି ଯେମିତି ଆପଣ କହିଲେ 2013-14 77 ଲକ୍ଷ କୋଟି ପବ୍ଲିକ୍ ଡେଟ୍ ବର୍ଡ଼ନ୍ ଥିଲା ବର୍ତ୍ତମାନ ସେଇଟା 243 କୋଟି ମାନେ 5 ଗୁଣା ଋଣ ଭାର ଆପଣ ନେଇସାରିଲେଣି ଆପଣ ଯେତିକି ଋଣ ନେବେ ଆପଣଙ୍କୁ ଇଣ୍ଟରେଷ୍ଟ ପେମେଣ୍ଟ କରିବାକୁ ପଡ଼ିବ ଆପଣ ସେଇ ପଇସାଟା ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚର କରିପାରିବେନି ଋଣରେ ଆପଣ ସୁଝିବାକୁ ପଡ଼ିବ କ୍ୟାପିଟାଲ ଏକ୍ସପେଣ୍ଡିଚର କରିପାରିବେନି ତ ସେଇଟା ଗୋଟେ ବହୁତ ରହୁଛି ଆଉ ଗୋଟେ ଯେମିତି ମୁଁ କହୁଥିଲି ଫିସ୍କାଲ ଡେଫିସିଟ୍ ଆପଣଙ୍କର ଗୋଟେ ଆକ୍ଟ ଅଛି FRBM ଆକ୍ଟ ଫିସ୍କାଲ ରେସ୍ପନ୍ସିବିଲିଟି ଆଣ୍ଡ ବଜେଟେରୀ ମ୍ୟାନେଜମେଣ୍ଟ ଆକ୍ଟ ଏଇଟା 2003 ବଜେଟ୍ରେ ଉପସ୍ଥାପନ ହେଇଥିଲା ତା ଅନୁସାରେ ଆପଣଙ୍କର FRBM ଆକ୍ଟ ଅନୁସାରେ ଋଣ ଭାର ଡେ ଟୁ ଜି ଡି ପି ରେସିଓ 25% ରହିବା ଦରକାର କିନ୍ତୁ ଆମେ 96% ପହଞ୍ଚିଗଲେଣି ସେମିତି ଆମର ଫିସ୍କାଲ ଡେଫିସିଟ୍ ପାଇଁ ସେ ଗୋଟେ ଟାର୍ଗେଟ ଦେଇଛନ୍ତି 3% ରହିବା ଦରକାର ଫିସ୍କାଲ ଡେଫିସିଟ୍ ବିତ୍ତୀୟ ନିଅଣ୍ଟ କିନ୍ତୁ ଆମର ଫାଷ୍ଟ ତିନି ମନ୍ଥର CAG ରିପୋର୍ଟ କହୁଛି ଆମର ଇନକମ୍ ଅନୁସାରେ ଏକ୍ସପେଣ୍ଡିଚର ଅଧିକ ଆଉ ଫିସ୍କାଲ ଡେଫିସିଟ୍ ପଣ୍ଡା ଏସବୁ ଯେଉଁ କାରଣ ଘଟୁଛି ଏହାର ମୁଖ୍ୟ କାରଣ କ'ଣ ମାନେ ଏଗ୍ରିକଲଚର ଯେଉଁଠି ଲୋ ଆଡ଼କୁ ଗତି କରେ ତଳକୁ ଯାଏ ସେଠି ଏଭଳି ଘଟଣା ଘଟେ ନା ଅନ୍ୟ କିଛି କାରଣ ରହିଛି ଆପଣଙ୍କ ଭାବଠାରେ କୁହନ୍ତୁ ଦେଖନ୍ତୁ ଆପଣଙ୍କ ଗୋଟେ ଇକୋନୋମିର ମେରୁଦଣ୍ଡ ହେଉଛି ଏଗ୍ରିକଲଚର ଆମର ଆମେ ଛୋଟବେଳୁ ପଢି ଆସିଛେ ଭାରତ ଗୋଟେ କୃଷିଭିତ୍ତିକ ଦେଶ ଓଡ଼ିଶା ମଧ୍ୟ କୃଷିଭିତ୍ତିକ ରାଜ୍ୟ ଆପଣ ଯେଉଁଠି ଏବେ ବି କୃଷିରେ ଆପଣଙ୍କର 62% ଲୋକ କୃଷି ଉପରେ ନିର୍ଭର କରନ୍ତି ସେଇଟାକୁ ଆପଣ ଯଦି ବିଲକୁଲ ହି ଧ୍ୟାନ ଦେବେନି ଆପଣଙ୍କର ପବ୍ଲିକ ଇନଭେଷ୍ଟମେଣ୍ଟ ଅନ୍ କୃଷି ଧୀରେ ଧୀରେ କମିଗଲାଣି GDP କଣ୍ଟ୍ରିବ୍ୟୁସନ୍ ମାତ୍ର 16% ଯଦି ଆପଣ କୃଷିକୁ ପ୍ରାଧାନ୍ୟ ଦେବେନି ଯେମିତି ଆମର ବର୍ତ୍ତମାନ ମଧ୍ୟ ଦେଶରେ ବହୁତ ଦେଶରେ ରାଜ୍ୟରେ ମଧ୍ୟ ଅଛି କି ସେମାନେ ବର୍ଷା ଉପରେ ନିର୍ଭର କରୁଛନ୍ତି ଆପଣଙ୍କର ଇରିଗେସନ୍ ସିଷ୍ଟମ୍ ନାହିଁ ଆପଣଙ୍କ ମାନେ ଆପଣ ବହୁତ ଜାଗାରେ ଦେଖିବେ କୋଲ୍ଡ ଷ୍ଟୋରେଜ୍ ପ୍ଲାଣ୍ଟ ନାହିଁ କୋଲ୍ଡ ଷ୍ଟୋରେଜ୍ ନଥିଲେ କ'ଣ ହେବ କୃଷି କୃଷକମାନେ ତାଙ୍କର ଖାଦ୍ୟକୁ ରଖିପାରିବେନି 50 ପଇସା ଯେତିକି ପଇସା ରଖିପାରୁନାହାନ୍ତି ତା ସହିତ ଆପଣଙ୍କ ଆପଣ ନ୍ୟୁଜ୍ରେ ବହୁତ ଟାଇମ୍ ଦେଖିଥିବେ ଯେଉଁ ସମୟରେ ସାର ମିଳିବା କଥା ମିଳୁନି ଇନସେକ୍ଟ ଆପଣଙ୍କର ପେଷ୍ଟିସାଇଡ଼ ଏଇସବୁ ଜିନିଷ ଗୁଡ଼ା ଭଲ କ୍ୱାଲିଟି ସିଡ୍ ମିଳୁନି ସିଡ୍ ପାଇଁ ଝଗଡ଼ା ହେଉଛି ଆପଣ ଦେଖିଥିବେ ଠିକ୍ ସମୟରେ ମଧ୍ୟ ବର୍ଷା ବି ହେଉନି ଠିକ୍ ସମୟରେ ବର୍ଷା ହେଉନି ଯଦି ଆପଣ ବର୍ଷା ଉପରେ ବହୁତ ଭରସା କରିବେ ତାହେଲେ ବର୍ଷା ଯଦି ଫେଲ୍ ମାରିବ ଆପଣଙ୍କ ଏଗ୍ରିକଲଚର ଫେଲ୍ ମାରିବ ଖରିଫ ଋତୁ ତ ବିଶେଷ କରି ବର୍ଷା ଉପରେ ନିର୍ଭର କରିକି ଚାଷୀମାନେ କରିଥାନ୍ତି ହଁ କିନ୍ତୁ କଥା ହେଉଛି ଗୋଟେ ଗୋଟେ ପାର୍ଟ ରହୁଛି ତାଙ୍କର ଇରିଗେସନ୍ ସିଷ୍ଟମ୍ ଆଉ ଗୋଟେ ପାର୍ଟ ହେଉଛି ଆପଣଙ୍କର କ୍ରପ୍ ହେଇଗଲା ପରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଆପଣ କେମିତି ଯେଉଁ ଆପଣ କୃଷକମାନେ ବହୁତ କଷ୍ଟ କରିକି ଯେଉଁ ଚାଷ ଉତ୍ପାଦ କଲେ ସେ ଉତ୍ପାଦ ଗୁଡ଼ାକ ଆପଣ କେମିତି ଭଲ ଭାବରେ ରଖୁଛନ୍ତି ତାକୁ ସୁରକ୍ଷାରେ ରଖୁଛନ୍ତି ତା ସହିତ ତାକୁ ମାର୍କେଟରେ କେମିତି ବିକୁଛନ୍ତି ଆପଣ ଜାଣିଥିବେ ଗୋଟେ ରିପୋର୍ଟ ଅଛି ସାନ୍ତାକମାର କମିଟି ରିପୋର୍ଟ ସାନ୍ତାକମାର କମିଟି ରିପୋର୍ଟ କହେ ଆପଣଙ୍କର ଭାରତରେ ମାତ୍ର 6% ଚାଷୀଙ୍କୁ MSPରେ ମିଳେ ମିନିମମ୍ ସପୋର୍ଟ ପ୍ରାଇସ୍ରେ 6% ଚାଷୀ ବିକନ୍ତି ମାନେ 94% ଆପଣଙ୍କ କୃଷକ ମିନିମମ୍ ସପୋର୍ଟ ପ୍ରାଇସ୍ରେ ବିକୁନାହାନ୍ତି ବହୁତ କମ୍ ପ୍ରାଇସ୍ରେ ବିକୁଛନ୍ତି ଯଦି 94% ଫାର୍ମର ତାଙ୍କ ପ୍ରଡ଼କ୍ଟ MSPରୁ କମ୍ରେ ବିକିବେ ତାହେଲେ କୃଷକ କେମିତି ଗ୍ରୋ କରିବ ଏଗ୍ରିକଲଚର କେମିତି ଗ୍ରୋ କରିବ ସେଥିପାଇଁ ସମସ୍ତଙ୍କ ଡିମାଣ୍ଡ ରହୁଛି ଯେଉଁଟାକି ମାନେ ଏଇ ଗଭର୍ଣ୍ଣମେଣ୍ଟ ମଧ୍ୟ ମାନିଲା 3 କୃଷିକମାନଙ୍କୁ ସେମାନେ ବାପସ ନେଲେ ତା ସହିତ କହିଲେ
କି ଏମଏସପି କୁ ପ୍ରଭାବୀ କରିବା ପାଇଁ ଗୋଟେ କମିଟି କରାହବ, ଗୋଟେ ପ୍ରତିଶ୍ରୁତି ଦିଆଯାଇଥିଲା ଅନ୍ ଦ ଫ୍ଲୋର ଅଫ୍ ଦ ପାର୍ଲାମେଣ୍ଟ, କିନ୍ତୁ ପାଖାପାଖି 9 ମାସ ହେଇଗଲା କୌଣସି କମିଟି ଗଠନ ହେଇନି। ତ ମାନେ ରାଜ୍ୟ କେନ୍ଦ୍ର ସରକାର ଏଇ ଦିଗରେ ସିରିୟସ୍ ହି ନାହାନ୍ତି କୃଷିକୁ ନେଇକି। ନା ଦେଖନ୍ତୁ, ଏଥିରେ ଏ ଦେଶରେ 77 ଲକ୍ଷ କୋଟିରୁ 84 ଲକ୍ଷ କୋଟି ଋଣ ହେଲାଣି। ଆମ ରାଜ୍ୟର ସ୍ଥିତି କ'ଣ ଅଛି କ'ଣ ଦେଖୁଛୁ, ଅନେକ ସମୟରେ ପାର୍ଲାମେଣ୍ଟ ହଉ କିମ୍ବା ଆସେମ୍ବଲି ହଉ, ନିର୍ବାଚିତ ହୋଇ ଯାଉଛନ୍ତି, ସେମାନଙ୍କର ଇକୋନୋମିକ୍ସ କ'ଣ କୌଣସି ଉପରେ ଜ୍ଞାନ ନାହିଁ। ଅଧା ଦେଖୁଥିବେ ଆମର ଯେଉଁ ସାଂସଦ ଦିଲ୍ଲୀ ସାଂସଦ ଯାଇଛନ୍ତି, ତାଙ୍କ ମଧ୍ୟ 8-10 ଜଣ କିଛି ଜାଣିନାହାନ୍ତି ଏ ଯେଉଁ ଇକୋନୋମିକ୍ସ ଉପରେ, ଏମାନଙ୍କର ତ କିଛି ଜ୍ଞାନ ନାହିଁ। ଏମାନେ କ'ଣ ଯୁକ୍ତି କରିବେ ବିଧାନସଭାରେ ହଉ କିମ୍ବା ପାର୍ଲାମେଣ୍ଟରେ ବି ହଉ, କିନ୍ତୁ ଆମ ରାଜ୍ୟରେ ସ୍ଥିତି କ'ଣ ଅଛି? ଆମ ରାଜ୍ୟରେ ମୁଁ କହି ରଖେ କି ବହୁତ ଏଥର ମାନେ ନ୍ୟୁଜ୍ ପେପରରେ ମୁଁ ପଢ଼ିଛି, ବିଧାନସଭା ପ୍ରଶ୍ନକାଳରେ ମୁଁ ଦେଖିଛି ବହୁତ କ୍ୱେଶ୍ଚିନ୍ ଆସେ ଆଉ ସମସ୍ତେ ମତ ଦିଅନ୍ତି ଋଣଭାର ବଢ଼ିଯାଇଛି, ଋଣଭାର ବଢ଼ିଯାଇଛି। କିନ୍ତୁ ଆପଣମାନେ ବୁଝି ରଖିବା ଦରକାର, ଓଡ଼ିଶାର ଋଣଭାର 19%, ୱାନ୍ ଅଫ୍ ଦ ଲୋଏଷ୍ଟ ଇନ୍ ଦ କଣ୍ଟ୍ରି। ବହୁତ ଯେମିତି କହିଲି ଭାରତର 96%, ବହୁତ ରାଜ୍ୟ ଅଛନ୍ତି ଯେମିତି ପଞ୍ଜାବ 3.5 ଲକ୍ଷ କୋଟି ଡେବ୍ଟରେ ଅଛି, ବହୁତ ଏମିତି ରାଜସ୍ଥାନ ଅଛି, ତେଲେଙ୍ଗାନା ଅଛି, ଏମାନେ ଋଣ ଭାରରେ ବୁଡ଼ି ରହିଛନ୍ତି, ଯେଉଁଠିକି ଓଡ଼ିଶାର ଡେ ଟୁ GDP ରେ ସେ 19%। 19% ତା ମାନେ ଆମର 25% ଆପଣ ଲୋନ୍ କରିପାରିବେ, ଗୋଟେ ଅଛି FRBM ଆକ୍ଟ ଅନୁସାରେ, ତାଠୁ 6% ଆମେ କମ୍ ନେଉଛେ, ଆମର ଋଣଭାର ବହୁତ କମ୍। ଆଉ ଏଇ 3 ମାସରେ ବି ଯେଉଁ ଲୋନ୍ ଆପଣଙ୍କର ଏକ୍ସପେଣ୍ଡିଚର୍ ଆସିଛି ଏପ୍ରିଲ ମେ ଜୁନ୍, ଫାଇନାନ୍ସ ଡିପାର୍ଟମେଣ୍ଟ ସବୁ ମାସ ଗୋଟେ ଫିସ୍କାଲ ମନିଟର ରିପୋର୍ଟ ପ୍ରଡ୍ୟୁସ୍ କରନ୍ତି କହିବା ପାଇଁ କି ଲୋନ୍ଟା କେତେ। ସେହି ଅନୁସାରେ ଏପ୍ରିଲ ମାସରେ ଆପଣ ଯଦି ଦେଖିବେ ଏପ୍ରିଲ ମାସର ଲୋନ୍ ହେଉଛି 14%, ମାନେ ଆଉ ଆମର ଏଇ ବର୍ଷ ଟାର୍ଗେଟ ରହୁଛି 19%। ବହୁତ ଭଲ ଅଛି ଆମର ଫିସ୍କାଲ ଡେଫିସିଟ ବି ସବୁବେଳେ ଆମର 2000 ପରଠୁ 90s ଟିକେ ଗଡ଼ବଡ଼ ଥିଲା, ଆମର ଲୋନ୍ ବେଶୀ ଥିଲା, କିନ୍ତୁ 2000 ଅନୱାର୍ଡସ୍ ଆମର ଫିସ୍କାଲ ମ୍ୟାନେଜମେଣ୍ଟ ବହୁତ ଭଲ। ପଣ୍ଡା ସେ ତ ଦେଖିଲେ ନିଶ୍ଚୟ ରାଜ୍ୟ ସରକାରଙ୍କ ପାଇଁ ଏକ ବଡ଼ ଖୁସି ଖବର ଯେ ଆପଣ ଯାହା ତଥ୍ୟ ଦେଉଛନ୍ତି ତା ସତ୍ୟ ହେଇଥାଇପାରେ, କିନ୍ତୁ ଏଇ ଯେଉଁ ଶ୍ରୀଲଙ୍କାର ଯେଉଁ ସ୍ଥିତି ହେଲା ଯାହାକୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ତୁମ୍ଭୁ ତୋଫାନ ହେଲା, ଆମ ଦେଶ ମଧ୍ୟ ସେହି କଣ୍ଡିସନ୍ ପଳେଇବ, ଏଇ ଶ୍ରୀଲଙ୍କା ଆଜି ଏତେ ବର୍ବାଦ ହେଇଗଲା, ସେଠି ସରକାର ଭୁଡ଼ିଗଲା, ରାଷ୍ଟ୍ରପତି ମଧ୍ୟ ଛାଡ଼ିକି ଲୁଚିକି ପଳେଇଗଲେ, ଆମ ଦେଶର ସେଭଳି ଅବସ୍ଥା ହେଇପାରିବ ଭାବୁଛନ୍ତି ଆପଣ? ଯଦି ଆପଣ ଦେଖନ୍ତୁ, ଗୋଟେ ଶ୍ରୀଲଙ୍କା ବହୁତ ଓଭର ଡିପେଣ୍ଡେଣ୍ଟ ରହିଲା ଋଣ ଉପରେ, ମୁଁ ଯେମିତି କହିଲି 125% ରହିଲି ଡେ ଟୁ GDP, ମାନେ 100 ଟଙ୍କା ଇନକମ୍ ହେଲେ 125 ଟଙ୍କା ଋଣ, ଋଣରେ ଯଦି ଚାଲିବ ଆପଣଙ୍କର କେତେ ଦିନ ଚାଲିବ? ସେଇ ଗତିରେ ଆମେ ଯାଉଛେ ଅବଶ୍ୟ, 96% ଆମେ ଟଚ୍ କରିଗଲେଣି, ବହୁତ ବାଟରେ ଆମେ ନାହୁଁ। ହଁ, ତ ବର୍ତ୍ତମାନ କଥା ହେଉଛି ଆପଣଙ୍କର ଫିସ୍କାଲ ମ୍ୟାନେଜମେଣ୍ଟ, ଯେଉଁଟା ମାକ୍ରୋ ଇକୋନୋମିକ ମ୍ୟାନେଜମେଣ୍ଟ ଯେଉଁଟା ଠିକ୍ସେ କରାଯାଉନି। ଆପଣ ଦେଖନ୍ତୁ ଆମର ଦେଶରେ ବହୁତ ଗୁଡ଼ାଏ ତାର ଦିଗ ରହିଛି, ଆପଣ ଦେଖନ୍ତୁ ଆପଣ 2010-13 ଏଇ ପିରିୟଡ଼ରେ ଆପଣଙ୍କର କର୍ପୋରେଟ୍ ଟ୍ୟାକ୍ସ 30% ଥିଲା, ବର୍ତ୍ତମାନ ସେଇଟା କମେଇକି କରାହେଲା 30-25, 25-22 ବର୍ତ୍ତମାନ ଗୋଟେ ଲ ଆସିବାକୁ ଯାଉଛି ମୁଁ ଶୁଣିଛି କି 15%। ଆପଣ କର୍ପୋରେଟ୍ ଟ୍ୟାକ୍ସଟା ଗୋଟେ ୱାନ୍ ଅଫ୍ ଦ ମେଜର ସୋର୍ସ ଅଫ୍ ରେଭିନ୍ୟୁ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁଟା ଭଲ ରେଭିନ୍ୟୁ ଦେଉଥିଲା, ବର୍ତ୍ତମାନ ଆପଣ 30%-15% କରିଦେବେ ଆପଣଙ୍କ ରେଭିନ୍ୟୁ କେଉଁଠୁ ଆସିବ? ତା ସହିତ ଗୋଟେ ଲୋକମାନେ ଜାଣିଥିବେ, ଏଇଟା ବହୁତ ଥର କୁହାହୁଏ, ମାନେ ଆପଣଙ୍କ କର୍ପୋରେଟ୍ ଜଗତର NPA ଗୋଟେ ଥାଏ, ନନ୍ ପରଫର୍ମିଂ ଆସେ, ବ୍ୟାଡ୍ ଲୋନ୍, ଯେଉଁଟା ଆମେ ଜାଣିଛନ୍ତି ସବୁ ନ୍ୟୁଜ୍ରେ ନିରବ ମୋଦି ମେହୁଲ ଚୋକ୍ସି ସବୁ ଦେଖିଛନ୍ତି, ତାଙ୍କର 22 ଲକ୍ଷ କୋଟି ଟଙ୍କାର ଲୋନ୍କୁ ମାଫ୍ କରାଯାଇଛି। ଆପଣ ଯଦି ବ୍ୟାଡ୍ ଲୋନ୍ରେ 22 ଲକ୍ଷ କୋଟି ଟଙ୍କା ମାଫ୍ କରିବେ, ସେ ପଇସାଟା ଆପଣ କେଉଁଠୁ ପାଇସିବେ? ଟ୍ୟାକ୍ସ ପେୟର ମନିରୁ ହିଁ ଯିବ ବ୍ୟାଙ୍କକୁ। ଆପଣ RBI ବିଭିନ୍ନ ସମୟରେ ବଜେଟ୍ରେ ମଧ୍ୟ ପ୍ରୋଭିଜନ୍ ଅଛି, 20,000 କୋଟି ଟଙ୍କା ଦିଆହେଲା ବ୍ୟାଙ୍କକୁ ରିକ୍ୟାପିଟାଲାଇଜେସନ୍ ପାଇଁ, ସେଟା ଟଙ୍କା କ'ଣ ପାଇଁ ଦିଆହେଲା? କାରଣ ସେମାନେ NPA ମାଫ୍ କରି ଚାଲିବେ, ତାଙ୍କୁ ଆପଣ ଦେଇ ଚାଲିବେ। ଯଦି ଏମିତି ଆପଣ ମିସ୍ମ୍ୟାନେଜମେଣ୍ଟ କରିବେ, ଯେଉଁଠି କର୍ପୋରେଟ୍ ଟ୍ୟାକ୍ସ କମେଇ କମେଇ ଆପଣ ଯିବେ, ଏଗ୍ରିକଲଚର ପ୍ରତି ଧ୍ୟାନ ଦେବେନି, ତାହେଲେ ଅଭିୟସ୍ଲି ଆପଣଙ୍କର ମାକ୍ରୋ ମିସ୍ମ୍ୟାନେଜମେଣ୍ଟ ହେବ। ତା ସହିତ ଆପଣ ଦେଖନ୍ତୁ ଗୋଟେ କ୍ରୋନୋଲୋଜି ବି ବୁଝନ୍ତୁ, ଆପଣ ଆମର ମୋଦି ସରକାର ଆସିଲା ପରେ ଆପଣଙ୍କର ବହୁତ ଗୁଡ଼ାଏ ମାକ୍ରୋ ଇକୋନୋମିକ ମିସ୍ମ୍ୟାନେଜମେଣ୍ଟ ସେମାନେ କଲେ। ପ୍ରଥମଟା ହେଉଛି ଡିମୋନିଟାଇଜେସନ୍ ଗୋଟେ ଡିମୋନିଟାଇଜେସନ୍ ପୂର୍ବରୁ 7-8% ଗ୍ରୋ କରିଥିଲା ଇକୋନୋମି,
ଡିମନିଟାଇଜେସନ୍ ବିମୁଦ୍ରାକରଣ ପରେ ସେଇଟା ଗୋଟେ ଶକ୍ତ ଧକ୍କା ଦେଲା, ତାପରେ ସେ 4%କୁ ପଳାଇ ଆସିଲା, ଅଲମୋଷ୍ଟ 50% ରିଡକ୍ସନ ହେଲା ଡିମନିଟାଇଜେସନ୍ରେ, ବହୁତ ତାର ଲ୍ୟାଗ୍ ଇମ୍ପାକ୍ଟ ବି କହନ୍ତି। ତା ସହିତ ଆପଣ ଆଉ ଟିକେ ଦୂରକୁ ଗଲେ ଆପଣ କ'ଣ କଲେ GST ହଡ଼ବଡ଼ିରେ ଲଗାଇଦେଲେ, ଫଲ୍ଟି ଇମ୍ପ୍ଲିମେଣ୍ଟେସନ୍ ଅଫ୍ GST, ଠିକ୍ ସମୟରେ ଠିକ୍ ତାକୁ ନ କରିକି ଆପଣ GST ଲଗାଇଦେଲେ। ତାପରେ ଯେଉଁ ଖୁଚୁରା ବେପାରୀ ଥିଲେ, MSME ୟୁନିଟ୍ ଥିଲା, ବଡ଼ବାଦ ହେଇଗଲା, ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜେସନ୍ ଖତମ ହେଇଗଲା ସେଠି। ତ ଆପଣଙ୍କର ଯେଉଁ ଏଇସବୁ ଅର୍ଥନୀତି ରହିଲା, ମ୍ୟାନେଜମେଣ୍ଟ ରହିଲା, ଧୀରେ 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 ଆପଣଙ୍କୁ ମାନେ ବ୍ୟାକୱାର୍ଡ଼କୁ ନେଇକି ଚାଲିଲା। ଆଉ ଆମର ଗୋଟେ ଇକୋନୋମିକ୍ସରେ କନସେପ୍ଟ ଅଛି, କହନ୍ତି ମଲ୍ଟିପ୍ଲାୟର, ଯଦି ଇକୋନୋମି ଭଲ ଦିଗରେ ଯାଉଛି ପଜିଟିଭ ମଲ୍ଟିପ୍ଲାୟର, ଯଦି ବ୍ୟାକୱାର୍ଡ ଯାଉଛି ନେଗେଟିଭ ମଲ୍ଟିପ୍ଲାୟର, ଦୁଇଟା ମଲ୍ଟିପ୍ଲାୟର ଦୁଇଟା ଡିରେକ୍ସନରେ କାମ କରେ। ଯଦି ଆପଣଙ୍କର ଗ୍ରୋଥ ରେଟ୍ ଭଲ ଚାଲିଛି, ଏମ୍ପ୍ଲୟମେଣ୍ଟ ଭଲ ହେବ, କନଜପ୍ସନ୍ ଭଲ ହେବ, ପ୍ରଡକ୍ସନ୍ ଭଲ ହେବ। ଗ୍ରୋଥ ରେଟ୍ କମିଗଲା, ଏମ୍ପ୍ଲୟମେଣ୍ଟ କମିଯିବ, ଇନ୍ଫ୍ଲେସନ୍ ବଢ଼ିଯିବ, ପ୍ରଡକ୍ସନ୍ କମିଯିବ, କନଜପ୍ସନ୍ କମିଯିବ। ଆପଣ ଦେଖନ୍ତୁ ବର୍ତ୍ତମାନ ମୁଦ୍ରାସ୍ଫୀତି ଯୋଗୁଁ ଆଉ GST, ଯେମିତି ମୁଁ ସବୁବେଳେ କହେ, ବୋଝ ଉପରେ ନଳିତା ବେଡ଼ା, ଅଲରେଡ଼ି ଇନ୍ଫ୍ଲେସନ୍ 12% ଟଚ୍ କରିସାରିଲାଣି। ତା ବାଦ ଆପଣ ଦୈନନ୍ଦିନ ଜୀବନ ଯେଉଁ ବସ୍ତୁଗୁଡ଼ା ଅଛି ତା ସହିତ ଆପଣ ତା ଉପରେ ଆପଣ GST ଲଗାଇ ଚାଲିଛନ୍ତି, ତ ମହଙ୍ଗା ମାଡ଼ ନାଇଁ। ଏଥିପାଇଁ ଶ୍ରୀଯୁକ୍ତ ପଣ୍ଡା, ମୁଖ୍ୟତଃ ହେଉଛି ଯେଉଁମାନେ ଶାସନ କ୍ଷମତାରେ ରୁହନ୍ତି, ଶାସନ ଡୋରିରେ ବାରମ୍ବାର ଲଗେଇକି ରହୁଛନ୍ତି, ସେମାନଙ୍କର ଯେଉଁମାନେ ଜ୍ଞାନ ନାହିଁ ବୋଲିକି ଏମିତି ହେଉଛି ନା, ସେ ଖାଲି ସେମାନେ ପଲିଟିକ୍ସ କରୁଛନ୍ତି, ୟାକୁ ତା ନାଁରେ କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଇକୋନୋମିକ୍ ଉପରେ ସେମାନଙ୍କ କିଛି ଜ୍ଞାନ ନାହିଁ। ଯେଉଁଥିପାଇଁ କି ତାଙ୍କ ଯେଉଁ ପରାମର୍ଶଦାତା ଅଛନ୍ତି, ଆଡ଼ଭାଇଜରି କମିଟି, ତାଙ୍କୁ ଠିକ୍ସେ ବୁଦ୍ଧି ଦେଇପାରୁନାହାନ୍ତି ଯେଉଁ ବାରମ୍ବାର ଏମିତି ଘଟଣା ଘଟୁଛି। ଦେଖନ୍ତୁ ସେଇଟା ବହୁତ ଗୁଡ଼ାଏ ପରାମର୍ଶଦାତା କମିଟି ଅଛି, RBI ଅଛି, ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ଅଛି, ମିନିଷ୍ଟ୍ରି ଅଫ୍ ଫାଇନାନ୍ସରେ ଗୋଟେ ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ଅଛନ୍ତି, ପ୍ରାଇମ୍ ମିନିଷ୍ଟର ଇକୋନୋମିକ୍ ଆଡ଼ଭାଇଜରୀ କାଉନସିଲ୍ ଅଛି, ବହୁତ ଗୁଡ଼ାଏ ଅଛନ୍ତି। ଯେମିତି RBIରେ କହିଲି ମନିଟାରୀ ପଲିସି କମିଟି ଅଛି, ଇନ୍ଫ୍ଲେସନ୍ ଯୋଗାଇବା ପାଇଁ ସବୁ ଅଛି। କିନ୍ତୁ କଥା ହେଉଛି ଆପଣ ଯଦି ଗ୍ରହଣ କରିବେ ତାକୁ, ତାଙ୍କର ଯେଉଁ ମତାମତକୁ ଗ୍ରହଣ କରିବା ଦରକାର। ଯେମିତି ଗୋଟେ ଆପଣ ଓପନ୍ଲି ଚିଫ୍ ଇକୋନୋମିକ୍ ଆଡ଼ଭାଇଜର ସେଇ ଟାଇମ୍ର ଅରବିନ୍ଦ ସୁବ୍ରମଣ୍ୟମ, ସିଏ କହିଲେ କି ଡିମୋନିଟାଇଜେସନ୍ ବିଷୟରେ ମୁଁ କିଛି ଜାଣିନଥିଲି। ଯଦି ଆପଣଙ୍କର ଦେଶର ଚିଫ୍ ଇକୋନୋମିକ୍ ଆଡ଼ଭାଇଜର କହୁଛି ଡିମୋନିଟାଇଜେସନ୍ ବିଷୟରେ ମୋତେ କିଛି ଜଣାନଥିଲା, ଯିଏ ମାନେ ଇକୋନୋମିର ଗତି ପଲିସି ମେକ୍ କରିବେ ତାଙ୍କୁ ଯଦି ଜଣା ନାହିଁ, ଆପଣ କ'ଣ କରିପାରିବେ? ତାହେଲେ ଏଇଠୁ ଜାଣନ୍ତୁ, ଯେତେବେଳେ ଆମର ଥିଲେ ଡକ୍ଟର ମନମୋହନ ସିଂ ଥିଲେ, ତାଙ୍କୁ ଉପହାସ କରୁଥିବା ରାଜ୍ୟର ସରକାର, ତାହେଲେ ଆଜିଟା ପଛରେ ପଡ଼ିଯାଉଛି ନା, କିଛି ଠିକ୍ ଚାଲିଛି ନିଶ୍ଚିତ ଭାବରେ। ମାନେ ଯଦି ଆପଣ ଦେଖିବେ ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ ଗୋଟିଏ ତାଙ୍କର ଗୋଟିଏ କଳା ଦାଗ ଲାଗିଲା, ଯେଉଁ ଗୋଟେ ପରସେପ୍ସନ୍ କ୍ରିଏଟ୍ କରାଗଲା କି ବହୁତ ଘୋଟାଲା ହେଇଗଲା, ଯେଉଁ ଘୋଟାଲା ସେମାନେ କହିଥିଲେ ସେମାନେ କିଛି ପ୍ରୁଫ୍ କରିପାରିଲେନି, କିନ୍ତୁ ଗୋଟେ ପରସେପ୍ସନ୍ ବେସ୍ରେ ଚାଲିଲା, ବହୁତ ଘୋଟାଲା ହେଇଗଲା, ବହୁତ ହୁଇ ମେ କି ମାର ଅବ କି ବାର ମୋଦି ସରକାର, ସେଇଟା କହିକି ଗୋଟେ ପରସେପ୍ସନ୍ ବେସ୍ କିନ୍ତୁ ସେଇ ଟାଇମ୍ରେ ଆପଣ ଦେଖନ୍ତୁ ମନମୋହନ ସିଂ ଗଭର୍ଣ୍ଣମେଣ୍ଟରେ କିଛି ମାକ୍ରୋ ଇକୋନୋମିକ୍ ଯେଉଁ ମୁଁ ଇଣ୍ଡିକେଟର ଗୁଡ଼ାକ କହିଥିଲି, ଇନ୍ଫ୍ଲେସନ୍ 9% ଥିଲା, କିନ୍ତୁ ଗ୍ରୋଥ ରେଟ୍ ୱାଜ୍ ହାଏଷ୍ଟ ଡ୍ୟୁରିଂ ମନମୋହନ ସିଂ ଗଭର୍ଣ୍ଣମେଣ୍ଟ ଟେନ୍ୟୁର, 10% କ୍ରସ୍ କରିଯାଇଥିଲା ଆମର ଗ୍ରୋଥ ରେଟ୍, ଡବଲ ଡିଜିଟ୍ରେ ଯାଇଥିଲା ଓଭର ଏ ପିରିୟଡ୍। ମାନେ ଆପଣଙ୍କର ଦେଖିବେ 2000ରୁ ପାଖାପାଖି 2014 ପର୍ଯ୍ୟନ୍ତ ଆପଣ ଅନ୍ଆନ୍ ଆଭରେଜ୍ ଗ୍ରୋଥ ରେଟ୍ ଆପଣଙ୍କର ହେଇଯିବ ପାଖାପାଖି 8%, ଆଉ ପର୍ଟିକୁଲାର୍ଲି 8-14 ଗ୍ରୋଥ ରେଟ୍ ଆପଣଙ୍କର ଡବଲ ଡିଜିଟ୍ରେ ଥିଲା। ତ ସେଇ ପାର୍ଟଟା ବହୁତ ଥିଲା, ଫରେନ୍ ଏକ୍ସ ରିଜର୍ଭ ବି ଭଲ ଥିଲା, କିଛି ମ୍ୟାନେଜମେଣ୍ଟ ସେଇ ଟାଇମ୍ରେ ଭଲ ଥିଲା। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଇଭଳିଆ ମିସ୍ମ୍ୟାନେଜମେଣ୍ଟ ନଥିଲା, ଯେମିତି ଡିମୋନିଟାଇଜେସନ୍ ହେଇଗଲା କି ଫଲ୍ଟି ଇମ୍ପ୍ଲିମେଣ୍ଟେସନ୍ ଅଫ୍ GST ହେଇଗଲା କି ଆପଣଙ୍କର ବେସିକ୍ ଜିନିଷ ଉପରେ GST ଲଗାଇଦେବା। ତା ସହିତ ଆଉ ଯେମିତି ସେଇ ଟାଇମ୍ରେ ଆପଣ ଜାଣିଥିବେ କି ସେଇ ଟାଇମ୍ରେ ପେଟ୍ରୋଲ ଦର ବି କମ୍ ଥିଲା, ଇଣ୍ଟରନ୍ୟାସନାଲ ଆପଣ ଫିଲ୍ଡରେ ପର୍ ବ୍ୟାରେଲ୍ ଅଧିକ ପଇସା ଥିଲା, 73-74 ଏମିତି ଥିଲା। ତା ବାଦ ପେଟ୍ରୋଲ ବି ଆମକୁ ଶସ୍ତାରେ ମିଳିଥିଲା। ଶ୍ରୀଯୁକ୍ତ ପଣ୍ଡା, ଆମେ ଇକୋନୋମିରେ ବହୁତ ପଛରେ ପଡ଼ିଯାଉଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କେତେ ଜଣ ବିଜନେସମ୍ୟାନ୍, ସେ ଆଦାନୀ ହୁଅନ୍ତୁ, ଆମ୍ବାନୀ ହୁଅନ୍ତୁ, ବାବା ରାମଦେବ ହୁଅନ୍ତୁ, ଏମାନଙ୍କର ସମ୍ପତ୍ତି ବହୁତ ଜୋରରେ ବଢ଼ିଛି 10 ବର୍ଷ 8-7 ବର୍ଷ ଭିତରେ, କିନ୍ତୁ ଆମର ଇକୋନୋମି ବହୁତ କମିଛି। ଯଦି ଆମେ ଦେଖିବା 2G ସ୍ପେକ୍ଟ୍ରମ ଦୁର୍ନୀତିକୁ ନେଇକି ଯୋଉ BJP ସରକାର ଏତେ ତମେ କରିଥିଲା, ଏବେ ଯେଉଁ 5G ନିଲାମ ହେଲା, ତାଠୁ ମଧ୍ୟ କମ୍ ଭଳିଆ ନିଲାମ ହେଇଛି। ଯଦି କମ୍ ଭଳିଆ ନିଲାମ ହେଇଥିଲା ସେତେବେଳେ ଏତେ ଟଙ୍କା ଯୋଉ ଲୁଟ୍ ହେଇଥିଲା, ଯୋଉ କୁହାଯାଉଥିଲା, ତା ସତ ଥିଲା ନା ଆଜି ଯୋଉ କିଛି ନିର୍ଦ୍ଦିଷ୍ଟ ଲୋକ କୋଟିପତି ହେବା ପାଇଁ ଏଭଳି ପ୍ଲାନ୍ କରୁଛନ୍ତି? ଦେଖନ୍ତୁ ଗୋଟେ ୱାର୍ଲଡ ବ୍ୟାଙ୍କରେ ଆପଣ ଯାହା କହିଲେ, ଗୋଟେ ୱାର୍ଲଡ ବ୍ୟାଙ୍କର ଗୋଟେ ରିପୋର୍ଟ ଆସିଛି ରିସେଣ୍ଟଲି, ସେଥିରେ ସେ କହୁଛି ଧନୀ ଧନୀ ହେଇଯାଉଛନ୍ତି, ଗରିବ ଗରିବ ହେଉଛନ୍ତି। ସେଇଟା କ'ଣ ପାଇଁ ହେଉଛି?
କାରଣ ଆପଣଙ୍କର ଯେଉଁ ନୀତି ଗୁଡ଼ା ରହୁଛି, ପଲିସି ଗୁଡ଼ା ରହୁଛି, ସେଇଟା ରିଚ୍କୁ ହେଲ୍ପ କରୁଛି, ପୁଅର୍କୁ ହେଲ୍ପ କରୁନି। ଆପଣଙ୍କ ଯେମିତି ବହୁତ ଗୁଡ଼ାଏ ନୀତି ଅଛି, ଯେମିତି ଖଣିଜ ନୀତି ହେଇଗଲା, ଟେଲିକମ୍ ନୀତି ହେଇଗଲା, ଏଗୁଡ଼ା ସପୋର୍ଟ କରୁଛି ଆପଣଙ୍କର ଇଣ୍ଡଷ୍ଟ୍ରିଆଲାଇଜ୍ମାନଙ୍କୁ। ତା ସହିତ ଆପଣ ଦେଖନ୍ତୁ ବେସିକ୍ ଜିନିଷ ଗୁଡ଼ା ମୁଁ ଯେମିତି କହିଲି, ଆପଣଙ୍କର ଓଭର୍ ଦ ପିରିୟଡ୍ ମିଡିଲ୍ କ୍ଲାସ୍ ଆଉ ଗରିବମାନଙ୍କ ପାଇଁ ନୀତି ସେମିତି କିଛି ଆସୁନି। ଆପଣଙ୍କର ଗୋଟେ ଟାଇମ୍ରେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଆପଣଙ୍କର 9-10% ପାଉଥିଲେ, ବର୍ତ୍ତମାନ 4%କୁ ପଳାଇଆସିଲାଣି। PFର ପଇସା ଯେଉଁଟା ପ୍ରୋଭିଡେଣ୍ଟ ଫଣ୍ଡ, ସେଇଟା କମି କମି ଚାଲିଲାଣି। ଆପଣଙ୍କ ସ୍ମଲ୍ ସେଭିଂସ ଯେଉଁ ସ୍କିମ୍ ଗୁଡ଼ା ଥିଲା ସବୁ ବନ୍ଦ କରିଦେଲେ। ତ ଆପଣଙ୍କର ଯେଉଁ ନୀତି ଗୁଡ଼ା ଆପଣ ନେଉଛନ୍ତି ସେଇଟା କ୍ରମାଗତ ଭାବରେ ରିଚ୍ ମାନଙ୍କୁ ସୁହା ହେଉଛି, ପୁଅର ମାନଙ୍କୁ ସୁହା ହେଉନି। ତ ସେଥିପାଇଁ ରିଚ୍ ରିଚର୍ ହେଉଛି, ପୁଅର ପୁଅର ରହୁଛି। ଆଉ ଯେମିତି ଆପଣ ଏମିତି LPG ମାଡ଼ କଲେ, ତା ସହିତ ଦରଦାମ ବୃଦ୍ଧି, ଆପଣ GST ଲଗେଇଲେ, ତାର ଗୋଟେ ଇମ୍ପାକ୍ଟ ପଡ଼ିବ, ନେଗେଟିଭ ଇମ୍ପାକ୍ଟ। ଆଉ ଗୋଟେ ତଥ୍ୟ ରହୁଛି କି ଆପଣଙ୍କର କୋଭିଡ଼ ପରେ ଗୋଟେ ସର୍ଭେ ଆସିଥିଲା ଅଜିମ ପ୍ରେମଜୀ ୟୁନିଭର୍ସିଟିର, ସେ ସର୍ଭେ କହୁଥିଲା କି 97% ଫ୍ୟାମିଲିର ଇଣ୍ଡିଆରେ ଇନକମ୍ କମିଛି କିମ୍ବା ଷ୍ଟାଗ୍ନାଣ୍ଟ ରହିଛି, 3% ବଢ଼ିଛି। ସେଇ 3% କେଉଁମାନେ, ଯେଉଁମାନେ ମିଲିନିୟର, ତାଙ୍କର ବଢ଼ିଛି ଆଉ 97% କମିଛି। ସେଇଟାର ମୁଖ୍ୟ କାରଣ ସେମାନେ ଦେଖେଇଲେ, ସେଇଥିରେ ରିପୋର୍ଟରେ ବି ଲେଖାହେଇଛି, GST ଆପଣ ଯେମିତି ବଢ଼େଇ ଚାଲିଛନ୍ତି। ଆଉ ଗୋଟେ ପେଟ୍ରୋଲ ଡିଜେଲ ଆଉ ଗ୍ୟାସ୍ରେ ଆପଣ ଯେମିତି ଏକ୍ସାଇଜ୍ ଡ୍ୟୁଟି ଆଉ ସର୍ଚାର୍ଜ ଲଗେଇଛନ୍ତି, ଗୋଟେ ସିମ୍ପଲ ଆପଣଙ୍କୁ ଗଣିତ ବୁଝାଉଛି ମୁଁ। 2014-2022 ପର୍ଯ୍ୟନ୍ତ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଗ୍ୟାସ୍ ଉପରେ ସର୍ଚାର୍ଜ ଲଗେଇକି 28,00,000 crore ନେଇଛନ୍ତି। ଆମ ଭାରତରେ ପାଖାପାଖି 130 crore ଲୋକ, ମାନେ 26 crore ଫ୍ୟାମିଲି ଅନ୍ ଆନ୍ ଆଭରେଜ, ତାମାନେ ପ୍ରତି ଫ୍ୟାମିଲିରୁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଗ୍ୟାସ୍ ବାବଦରେ 1,00,000 crore ନେଇଛନ୍ତି। ଜଷ୍ଟ ଇମାଜିନ୍, 1,00,000 crore। ତା ବାଦ ଆପଣ ଗୋଟେ କହିବେ, ଯେତେବେଳେ ଗୋଟେ ଟଙ୍କାଟେ ଡିଜେଲ ବଢ଼େ, ଡିଜେଲରେ ଆପଣ ଟଙ୍କାଟେ ବଢ଼େଇବେ, ସେଇଟା ଆପଣଙ୍କ ଦୈନନ୍ଦିନ ଜୀବନରେ 200 crore ଏକ୍ସପେଣ୍ଡିଚର ବଢ଼େଇଦେବ। ଯଦି 5-member ଫ୍ୟାମିଲି ଥିବ, ଆପଣଙ୍କ ଟଙ୍କାଟେ ଡିଜେଲ ବଢ଼ିଲା, ତା'ର ଆପଣଙ୍କ ମନ୍ଥଲି ଏକ୍ସପେଣ୍ଡିଚର 1,000 ବଢ଼ିଯିବ, ଆନୁଆଲ ଏକ୍ସପେଣ୍ଡିଚର 12,000 ବଢ଼ିଯିବ। ଆପଣଙ୍କର ଡିଜେଲ ଯଦି ବଢ଼ିଗଲା, ଆପଣଙ୍କ ପେଟ୍ରୋଲିୟମ ଆଉ ଯେଉଁ ଜିନିଷ ଗୁଡ଼ା ବଢ଼ିଗଲା, ଟ୍ରାନ୍ସପୋର୍ଟେସନ ବଢ଼ିଗଲା, ର ମେଟେରିଆଲ ବଢ଼ିଗଲା, ତା ସହିତ କୃଷି କ୍ଷେତ୍ରରେ ଏଇଟା ବହୁତ ଇମ୍ପାକ୍ଟ ପଡ଼ିବ, କାରଣ କୃଷି କ୍ଷେତ୍ରରେ ସେମାନେ ଡିଜେଲ ବେଶୀ ୟୁଜ୍ କରନ୍ତି। ଆପଣଙ୍କ ପର୍ ହେକ୍ଟେୟରର ପ୍ରଡକ୍ସନ କଷ୍ଟ, ଯେଉଁଟା ଇନପୁଟ୍ କଷ୍ଟ, ସେମାନେ କୁହାହେଉଛି, ବର୍ତ୍ତମାନ ଲାଟେଷ୍ଟ ଫିଗର ହେଉଛି 22,000 crore ବଢ଼ିଲାଣି, ପର୍ ହେକ୍ଟେୟର କଷ୍ଟ ଆପଣ 22,000 crore ବଢ଼ିସାରିଲେ। ତା ବାଦେ ଆପଣ 6,000 crore ସମ୍ମାନ ନିଧି ଦେଇଦେବେ, ଆପଣ 22,000 crore ତାଙ୍କଠୁ ନେଇକି ତାଙ୍କୁ 6,000 ଦେଇଦେବେ, ଏଇଟା କୋଉ ପ୍ରକାର? ଏଇଭଳି ଭାବରେ ଦେଶର ଅବସ୍ଥା ଚାଲିଛି, ଅର୍ଥନୀତି ଅବସ୍ଥା। ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପଣ୍ଡା, ଯିଏ ଆମର ଥିଲେ ଇକୋନୋମିଷ୍ଟ, ଯେଉଁଭଳି ଭାବରେ ତଥ୍ୟ ଦେଉଥିଲେ ଆମ ଦେଶର ଅବସ୍ଥା କେତେ ତଳକୁ ଯାଉଛି, କିନ୍ତୁ ନେତାମାନେ ତାଙ୍କର ଭାଷା ଜ୍ଞାନ ଭୁଲି ପାରୁନାହାନ୍ତି। ଏଠି ପ୍ରଧାନମନ୍ତ୍ରୀ କହୁଛନ୍ତି ଫେସବୁକ୍ରେ ତାଙ୍କ ପ୍ରୋଫାଇଲ୍ ଫଟୋରେ ତିରଙ୍ଗା ଫଟୋ ଦିଅ, କିନ୍ତୁ ତିରଙ୍ଗା ଦେଇଦେଲେ ଯେ ଆମର ଇକୋନୋମିକ୍ସ ସୁଧୁରି ଯିବ, ତାହା ମଧ୍ୟ ଠିକ୍ ନୁହେଁ। ଆଗରୁ ମଧ୍ୟ ଆମେ ଭାରତୀୟ ସମ୍ବିଧାନ, ଭାରତୀୟ ପରମ୍ପରା, ଆମ ତିରଙ୍ଗା ସମ୍ମାନ ଆମେ ଦେଉଥିଲେ ଆଉ ଦେଉ ଆସିବା, କିନ୍ତୁ ଯେତେବେଳେ ଦେଶର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି, ନେତାମାନଙ୍କ ପାଖରେ ପ୍ରତ୍ୟେକ ବର୍ଷକୁ ତାଙ୍କ ସମ୍ପତ୍ତି 2x, 3x, 10x ହୋଇଯାଉଛି, କିନ୍ତୁ ଆମମାନଙ୍କ ପାଖରେ ଏ ଯେଉଁ ବୋଝ ପଡ଼ୁଛି, ଆମମାନଙ୍କ ମୁଣ୍ଡରେ ଋଣ ପଡ଼ୁଛି, ତାକୁ ଏପର୍ଯ୍ୟନ୍ତ କୌଣସି ନେତାମାନେ ବୁଝିବା ପାଇଁ ନାରାଜ। ଆଉ ବଡ଼ ଦୁଃଖ ଲାଗୁଛି, ଯେତେବେଳେ ରାଜ୍ୟସଭା ହେଉ ଲୋକସଭା ହେଉ, ଯେଉଁମାନେ ନିର୍ବାଚିତ ହୋଇକି ଯାଉଛନ୍ତି, ସେମାନଙ୍କର ମଧ୍ୟ ଧାରଣା ନାହିଁ ଇକୋନୋମିକ୍ସ କେତେ ବାଟ ଯାଇଛି, କେତେ ଟଙ୍କା ଋଣ କଲେଣି, ଆଉ ସେମାନେ ମସ୍ତି କରୁଛନ୍ତି, ତାଙ୍କୁ ମଧ୍ୟ ମାଗଣା ବିମାନ ମିଳୁଛି, ମାଗଣା ଟ୍ରେନ୍ ମିଳୁଛି, ରହିବା ପାଇଁ ମଧ୍ୟ ଦିଲ୍ଲୀରେ ବଢ଼ିଆ ବଙ୍ଗଳା ମିଳୁଛି, କିନ୍ତୁ ଆମେମାନେ ଋଣ ଭାରରେ ଡୁବି ଡୁବି ମରୁଛନ୍ତି। ଯଦିଓ ରାଜ୍ୟରେ ଆମ ରାଜ୍ୟରେ ଏତେ ମାତ୍ରା ଟିକେ କମ୍ ଅଛି, କିନ୍ତୁ କେନ୍ଦ୍ର ସରକାର 100 crore ମୂଳରେ 96,000 crore ସୁଧ ଦେଉଛନ୍ତି, ଇଏ ହେଉଛି ଆମ ପାଇଁ ବହୁତ ବଡ଼ ବିପଦ। କିନ୍ତୁ ଏବେ ବି ଏ କଥାକୁ ମାନିବା ପାଇଁ ନାରାଜ ମୋଦି ସରକାର, ସବୁବେଳେ କଂଗ୍ରେସକୁ ଆକ୍ଷେପ କରି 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 ଆମକୁ ଆଉ ଅଳ୍ପ ଦିନ ପରେ ଶ୍ରୀଲଙ୍କା ଭଳି ସ୍ଥିତି ଭୋଗିବା ପାଇଁ ପଡ଼ିବ, ଯାହା କିଛି ଭାଇରାଲ ହେଉଥିଲା ସୋସିଆଲ ମିଡ଼ିଆରେ ତାହା ବାସ୍ତବରେ ସତ ହେବା ପାଇଁ ଯାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।